ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍। ସାଧାରଣତଃ ପ୍ରତିକ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା। ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ବିଷୟରେ। ରାସାୟନିକ ପ୍ରତିକ୍ରିୟା କେତେଟା ଉଦାହରଣ ନେଲେ ଆମେ ଜାଣିପାରିବା, ଯେମିତିକି ଖରାଦିନେ କ୍ଷୀର ଖଟା ହୋଇଯାଇଥାଏ, ଲୁହାରେ କଳଙ୍କି ଲାଗିବା ଏବଂ କଟାଯାଇଥିବା ଫଳ ଓ ପନିପରିବା ବାଦାମୀ ରଙ୍ଗ ଧାରଣ କରିବା। ତେଣୁ ରାସାୟନିକ ପ୍ରତିକ୍ରିୟାରେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ହେଇଥାଏ ନା, ଏଥିରେ ଅଣୁ ସଂରଚନାରେ ପରିବର୍ତ୍ତନ ଘଟିଥାଏ ଏବଂ ଯାହାଫଳରେ କି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତେଣୁ ଏ ପ୍ରକାର ପରିବର୍ତ୍ତନକୁ ଆମେ ସ୍ଥାୟୀ ପରିବର୍ତ୍ତନ କହିଥାଉ। ସ୍ଥାୟୀ ପରିବର୍ତ୍ତନ କହିବାର ମାନେ ହେଲା ତାହାର କ'ଣ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଯେମିତିକି ଲୁହାରେ କଳଙ୍କି ଲାଗି ସାରିବା ପରେ ତା ତା ପୁଣି ପୁନର୍ବାର ତା ସେଇ ଅରିଜିନାଲ ରୂପକୁ ଫେରିପାରେ ନାହିଁ। ତେଣୁ ଏହା କୁହାଯାଏ ରାସାୟନିକ ପ୍ରତିକ୍ରିୟା। ଆମେ ପଢ଼ିବା ପ୍ରତିକ୍ରିୟାର ବେଗ ବା ରେଟ୍ ଅଫ୍ ରିଆକ୍ସନ୍। ମନେକର ଗୋଟେ ପ୍ରତିକାରକ ଏ ତା ଉତ୍ପାଦ ପରିଣତ ହେଲା ବା ବିରେ ପରିବର୍ତ୍ତନ ହେଲା। ତେଣୁ ରାସାୟନିକ ପ୍ରତିକ୍ରିୟା ବେଗରୁ ଆମେ ପ୍ରତିକ୍ରିୟା କେତେ ଦ୍ରୁତ ଗତିରେ ଘଟେ ତାହାକୁ ଆମେ ଜାଣିପାରିଥାଉ। ତାମାନେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କେତେ ଉତ୍ପାଦ ବା ପ୍ରଡକ୍ଟ ଜାତ ହେଲା ଏବଂ ଏବଂ ସେହି ସମୟରେ କେତେ ପ୍ରତିକାରକ ବା ରିଆକ୍ଟାଣ୍ଟ ବିନିଯୋଗ ହେଲା, ତାହା ଆମେ ଜାଣିପାରିଥାଉ। ତେଣୁ ସେଥିପାଇଁ ପ୍ରତିକ୍ରିୟା ବେଗକୁ ନିମ୍ନଲିଖିତ ସୂତ୍ରରେ ଆମେ ପ୍ରକାଶ କରିଥାଉ ଯେ ପ୍ରତିକାରକ ବେଗ ପ୍ରତିକାରକ କିମ୍ବା ଉତ୍ପାଦର ଗାଢ଼ତା ବା କନସେନ୍ଟ୍ରେସନ ପରିବର୍ତ୍ତନ ଡିଭାଇଡେଡ୍ ବାଇ ସମୟର ବ୍ୟବଧାନ। ତେଣୁ ପ୍ରତିକ୍ରିୟା ବେଗ କହିଲେ ଆମେ ଏକ ନିର୍ଦ୍ଦିଷ୍ଟ ପ୍ରତିକାରକ କିମ୍ବା ଉତ୍ପାଦର ଗାଢ଼ତା ବା କନସେନ୍ଟ୍ରେସନ, ଆମେ ଯଦି ଜାଣିଲେ ଗାଢ଼ତାକୁ ଆମେ କନସେନ୍ଟ୍ରେସନ ଲେଖିପାରିବା, ତାହାର ପରିବର୍ତ୍ତନ ହେଇଥାଏ। ତେଣୁ ଏହି ପ୍ରତିକ୍ରିୟାର ବେଗ ଗାଢ଼ତା ବା ଉତ୍ପାଦର କନସେନ୍ଟ୍ରେସନ ବା ଗାଢ଼ତାର ଏକକ ଏବଂ ସମୟର ଏକକ ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ, ଯଦି ଆମେ ଗାଢ଼ତାର ଏକକକୁ ଲିଟର ପ୍ରତି ମୋଲରେ ଏବଂ ସମୟର ଏକକକୁ ସେକେଣ୍ଡରେ ପ୍ରକାଶ କରିଥାଉ,